हेलो फ्रेंड्स, जय जगन्नाथ। ओडिया सुख संसार चैनल को आपन को बहुत बहुत स्वागत। आज आम जानवा कुंभ राशि वाले मान को विषय में। कुंभ राशि मान को खुशी कहीं नजर लगी थाए तो जो मैंने कुंभ राशि वाले आम चैनल को जब आप नुआ आनेल टी सब्सक्राइब करूँ। वीडियो जब आपको पसंद आसे कि वीडियो जब आप सहित मैच कर जाए जहाँ जहाँ भी ये वीडियो बतेवी से कथा गुड़ा जब मैच कर जाए तो निश्चय वीडियो को गोटे लाइक सह चैनल को सब्सक्राइब कर रखुदूँ। कुंभ राशि वाले आपण को खुशी रे काहे नजर लगी थाए कौन आपण एमती कह देता है जे आपण को जीवन रे खुशी तो आसी थाए किंतु सही खुशीटा बेसी समय रहे नहीं। कुंभ राशि होची शनि देवंकर राशि। इमाने बिंदास टाइप रो हसमुख चेहरा जोड़ी भी रहंती सेठिकार माहौल ही चेंज कर दियंती। इमाने बहुत बुद्धिमान थांती। इमानको मन रे कोनोसी प्रकार छंद कपट कहा प्रति नथाए। सफा मनर थांती आपण पूरा बिंदास टाइप रो चेहरा रे हसमुख चेहरा रखी थांती। समस्त तो बहुत जल्दी मिसी थांती। जदि किछि कड़ा कथा कहिबी एही वीडियो माध्यम रे सुनी की मन खराब मध्ये होई पारे आपणकर खराब लागिले माफ कर देबे। तो काहेकि ना आपण को खुशी काहेकि नजर लागछि से सब तो जणेबा को चाहूछि मु एही वीडियो माध्यम रे। तेणु मो कथा जदि कोनोसी जदि कड़ा कथा मध्ये हेई पारे वीडियो माध्यम रे मु कहि भी पारे तेणु जदि खराब लागथिले माफ कर दियंतु। कुंभ राशि वाले आपण को खुशीले नजर लागिवार कारण एमिति तो कहारो खुशीले नजर लागि नथाय किंतु नजर लागिवार कारण गुडाक मध्ये थाए। एमिति तो खुशीले नजर लागि नथाय किछि आमे जणा अजणा रे भूल कर देथौ जो द्वारा आम खुशीले ही नजर लागि जेथे। आपण बहुत बिंदास टाइप रो कहा को सांग बनेबा बा इमान को सहज रे जणत थाए। लोके कहिथंती कुंभ राशि वाले जहा कहिले सांग बने दियंती बहुत चाला कटंती। कारण कुंभ राशि वाले एकला रहिबा को पसंद करनथंती। समस्तक सह मिलामिसा को रहिबा बुलाबुली करिबा इमान को बहुत पसंद। इमान को मन रे थाए जे ए दुनिया को जेबे आसीछु तो समस्तक सह मिलिमिसी कि रहिबा उचित। बहुत बिंदास टाइप रो समस्त सहित फ्रेंडसीप कर समस्त एकाठी कर चल था माने जीवन किपर जीवा या बहुत भल भाव जना। एकुटिया रहिबा इमान को पसंद नहीं कि लोक हट करवा पसंद न थाए। क्या मानने आघात दे भाया कथबार्ता क्या उच्च नीच देखिक किंवा क्या प्रति छंद कपट करवा पसंद न थाए कि कहीं जन एमती था इमान को हट कर देते। इमाने जोठी भी जानती समस्त को आगरे माने समस्त आगरे लीडर है कि ठिया हुई रही था। इमान को केही केही निंदा मध्य कर दे था। इमान को मन दुख कर दे था। हर्ट मध्य कर दे था। कही था ये भल्टे नहीं बोली मध्य एमती पूरा निंदा पछाड़े ही निंदा कहती माने आघाड़े इमान सामना सामने कहती इमान बहुत चालाक भाव में कथ होती किंतु इमान पछपटे ये भल्टे नहीं जा सहित भी मिसी जामी नाना प्रकार निंदा शुणी था कि प्रकृत में एमती नुहंती। कुंभ राशि वाले प्रकृत में एमती नुहंती मिलामिशा कर बहुत पसंद। समस्त स्वभाव व्यवहार अलग अलग थाए। आसतु जानवे इमान खुशी कहीं नजर लगी थाए जेबे इमाने कौनसी गोटे कथा रे रागी जानती तो सामना लोकर खैर ना कौनसी गोटे कथा जो इमान को तो राग हटात आसे किंतु कौन गोटे कथा को जो रागी जानती तो सामना लोकर खैर ना मैंने अवस्था ना जेबे इमान को राग शीर्ष स्थान रे थाए निजे साइड हो रहा ही बहुत भल जो पर्यंत या राग शांत न होई इमान को कहीं मनवाटा ही भल हे ना इमान निजे शांत होता इमाने निजे कही था मत कि समय जाए एकला छाड़ मुझे आसवि इमाने जेबे एकला रागरे था भूल कहार कौटी रहिला ये सब कथा भाभी पुणी टिके स्माइल फेस रे बाहर को आसता। कुंभ राशि वाला मानकर स्माइलटा बहुत सुंदर पूरा दुनिया एकतरफा होते क्यूट इमान स्माइल। कुंभ राशि वाले इमोशनल ब्लाकमेलिंग बहुत जल्दी पड़ जाता बेले बेले अलसमी भी कर दे थांती। इमाने को भीतर जिते कष्ट थिले स्माइल द्वारा जना पड़ न थाए एत स्माइल इमानकर इमाने समस्त सहित मिलामिशा करी थांती सत फ्रेंडशिप कर थांती एकला रहिबा को पसंद न थाए
ମାନେ ଦୁନିଆକୁ ଯେବେ ଆସିଛୁ ତ ସେବେ ସମସ୍ତଙ୍କ ସହିତ ମିଳାମିଶାଇକିନା ରହିବାଟା ବହୁତ ଭଲ ବୋଲି ଏମାନଙ୍କ ମନରେ ଚାଲିଥାଏ, ମାନେ କରିବିଥାନ୍ତି। କିନ୍ତୁ ଏମାନଙ୍କ ଏମାନେ ମିଳାମିଶା କଲେ କ'ଣ ଏମାନଙ୍କ ଭିତରେ କ'ଣ କଷ୍ଟ ନଥାଏ? ଏମାନଙ୍କ ଭିତରେ ବହୁତ କଷ୍ଟ ଥାଏ, କିନ୍ତୁ ଏମାନେ କାହାକୁ ଜଣାନ୍ତିନି। ୟାଙ୍କ ସାଙ୍ଗରେ ଯିଏ ରହନ୍ତି ସିଏ ମଧ୍ୟ ଜାଣିପାରନ୍ତିନି, ମାନେ ଏମାନେ ଏତେ ବିନ୍ଦାସ ଟାଇପ୍ର ଥାନ୍ତି। କଷ୍ଟ ଥାଏ ଏମାନଙ୍କ ଭିତରେ, କିନ୍ତୁ ଜଣାପଡ଼ିନଥାଏ। ଏମାନଙ୍କ ସ୍ମାଇଲ୍ ହିଁ ସବୁ କଷ୍ଟଟା ଢାଙ୍କି ଦେଇଥାଏ। ୟାଙ୍କ ସହିତ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଜାଣିପାରନ୍ତିନି ୟାଙ୍କ ଭିତରେ କ'ଣ କଷ୍ଟ ଅଛି ବୋଲି, କି ଏମାନେ କେଉଁ ଟାଇପ୍ର ଲାଇଫ୍ ଜିଉଁଛନ୍ତି, କେଉଁ କଷ୍ଟରୁ ଏମାନେ ବାହାରିଛନ୍ତି କିମ୍ବା କେଉଁ କଷ୍ଟରେ ଜିଉଁଛନ୍ତି। ୟାଙ୍କ ସାଙ୍ଗରେ ମିଶିକିନା ରହିଲେ ମଧ୍ୟ, ୟାଙ୍କ ସହିତ ରହିଲେ ମଧ୍ୟ ଜାଣି ହେବନି, କାରଣ ତାଙ୍କ ସ୍ମାଇଲ୍ଟା ସବୁକିଛି ଲୁଚେଇ ଦେଇଥାଏ। ଯେମିତିକି ମୁଁ କହିଲି, ବେଳେବେଳେ ଅଳସୁଆମି କରିଥାନ୍ତି ଆଉ ବେଳେବେଳେ ଆବଶ୍ୟକତା ଠାରୁ ଅନ୍ୟ ଉପରେ ଭରସା ମଧ୍ୟ କରିଦେଇଥାନ୍ତି, ଯେଉଁଦ୍ୱାରା ଏମାନେ କେତେଟା ଜାଗାରେ ଫସି ମଧ୍ୟ ଯାଇଥାନ୍ତି। ଏହା ରାଶିର ସ୍ୱଭାବ ଅଟେ, କିନ୍ତୁ କେତେଟା ଜାଗାରେ ନିଜେ ମଧ୍ୟ ପରିବର୍ତ୍ତନ କରିପାରିବେ ଆପଣ। ଯଦି ଏହି ଭିଡ଼ିଓ ଦେଖୁଛନ୍ତି କି ହଁ ମୁଁ ଏଇଟା କରୁଛି, ସେଥିପାଇଁ ମୁଁ ଖୁସିରେ ନଜର ଲାଗୁଛି। ଯଦି ଆପଣ ଏହି ଭିଡ଼ିଓ ଦେଖୁଛନ୍ତି, ଯଦି ବୁଝିପାରିବେ ତ କେତେଟା ଜାଗାରେ ଆପଣ ନିଜେ ମଧ୍ୟ ଚେଞ୍ଜ କରିପାରିବେ ଆପଣଙ୍କ ଲାଇଫ୍କୁ। ଏମାନଙ୍କର ଫ୍ରେଣ୍ଡସ୍ ବହୁତ ଥାନ୍ତି ଏମାନଙ୍କର ଫ୍ରେଣ୍ଡସ୍ ସମସ୍ତଙ୍କ ଆଗରେ ଲିଡର୍ ହିଁ ଠିଆଇଥାନ୍ତି। ଏମାନଙ୍କ ଆଗ ପଛରେ ବହୁତ ଜଣ ଥାନ୍ତି, ଏମାନଙ୍କୁ ଚାହୁଁଥିବା ଲୋକ ମଧ୍ୟ ବହୁତ ଥାନ୍ତି। ସତ କଥାଟା ଏଇଠି ରହିଲା ଯେ ସେମାନେ ପସନ୍ଦ କରୁଥିବା ଲୋକ ନୁହେଁ, ୟାଙ୍କ ଠାରୁ କିଛି ଚାହୁଁଥିବା ଲୋକେ ଏମାନଙ୍କୁ ଲାଗେ ଯେ ଏଠି ବହୁତ ଲାଭ ଅଛି ବୋଲି ପଳାଇ ଆସିଥାନ୍ତି। କୁମ୍ଭରାଶିବାଲାଙ୍କୁ ଏହା ଭାବିବାକୁ ହେବ ଯେ କିଏ ଆପଣଙ୍କୁ ୟୁଜ୍ କରୁନାହାନ୍ତି, କିଏ ଆପଣଙ୍କୁ ଧୋକା ତ ଦେଉନାହାନ୍ତି। ଏଠି ଜାଗାରେ ଫିଲିଙ୍ଗସ୍ର ସହ ନୁହେଁ, ଦିମାଗର ସହ କାମ କରିବାକୁ ପଡ଼ିବ ଆପଣଙ୍କୁ, କାରଣ ନିଜର କାମ ବନେଇବା ପାଇଁ ଆପଣଙ୍କ ପାଖକୁ ଆସିଥାନ୍ତି। ଯେତେ ଜଲ୍ଦି ବୁଝିଯିବେ ସେତେ ଆପଣଙ୍କ ପାଇଁ ବହୁତ ଭଲ। ସମସ୍ତଙ୍କ ପାଇଁ ସମାନ ଭାବିବା ଏହା ଆପଣଙ୍କର ଜନ୍ମଜାତକ ଗୁଣ। ସେ ବା ଆପଣଙ୍କ ମନରେ କାହା ପ୍ରତି ଛନ୍ଦ କପଟ ନଥାଏ। ସମସ୍ତଙ୍କ ପାଇଁ ସମାନ ଭାବିବା ଏଇଟା ଆପଣଙ୍କର ଜନ୍ମଜାତକ ଗୁଣ। ଆପଣ ଶନିଦେବଙ୍କର ରାଶି, ବହୁତ ବିଦ୍ୟମାନ ଗୁଣବାନ ମଧ୍ୟ ଅଟନ୍ତି। ଏମାନେ ଏମିତି କ୍ୟାରିୟର ମଧ୍ୟ ବନେଇଥାନ୍ତି କି ବହୁତ ସାରା ଫଲୋର୍ସ ଏମାନଙ୍କର ଥାନ୍ତି। ଏମାନଙ୍କୁ ଏହା ବହୁତ ପସନ୍ଦ, ସମସ୍ତଙ୍କ ସହ ମିଶିକି ରହିବା। ବେଳେବେଳେ କେୟାରଲେସ୍ ମଧ୍ୟ ହୋଇଥାନ୍ତି, ଜରୁରୀ ଅଧିକ ଅନ୍ୟ ଉପରେ ଭରସା କରିବା। ଲୋକଙ୍କ ରସିଲା ମିଠାଳିଆ କଥାରେ ଏତେ ଭରସା କରିଦିଅନ୍ତି ଯେ ସେ ମୋର ସବୁ କାମ କରିଦେବ, ସେ କେବେ ଠକିବ ନାହିଁ। ସତ କହିବାକୁ ଗଲେ ଏମିତି କିଛି ବି ନାହିଁ, ନିଜ ମତଲବ ପାଇଁ ହିଁ ଆସିଥାନ୍ତି ଆପଣଙ୍କ ପାଖକୁ, କାମ ସରିଲେ ଆପଣଙ୍କୁ ସାଇଡ଼୍ ମାରି ଚାଲିଯାଆନ୍ତି। ଏମିତି ବି ଆପଣଙ୍କ ଖୁସିରେ ଏପରି ହିଁ ଗ୍ରହଣ ଲାଗିଥାଏ, ନିଜେ ମଧ୍ୟ ଜାଣିପାରନ୍ତି ନିଜେ ଲାଗିକି ଆପଣଙ୍କର କାମ ପୁରା ହୋଇଯିବ। ଆପଣଙ୍କୁ ଏମିତି ଲାଗୁଥିବ କି ଆପଣଙ୍କ କାମ ପୁରା ହୋଇଯିବ, ହଁ ମୁଁ କରିଦେବି ବୋଲି କହିଦେଇଥାନ୍ତି ଆପଣଙ୍କୁ, ପ୍ରମିସ୍ ମଧ୍ୟ କରିଦେବା ଲୋକ କରିଦେଇଥାନ୍ତି, ଏତେ ବିଶ୍ୱାସ କରିଦେଇଥାନ୍ତି ଆପଣ। କିନ୍ତୁ ଏମିତି କିଛି ହୋଇନଥାଏ, ଆପଣଙ୍କ କାମ ହିଁ ବଢ଼ିନଥାଏ, ଆପଣ ଟେନସନ୍ରେ ପଡ଼ିଯାଆନ୍ତି, ଆପଣଙ୍କ ଖୁସିଟା ହିଁ ରହେ ନାହିଁ, କାରଣ ଆପଣଙ୍କୁ ଲାଗୁଥିବ କି କାମ ବନିଯିବ କିନ୍ତୁ କୌଣସି ପ୍ରକାର କାମ ହୁଏ ନାହିଁ। ପ୍ରେମରେ ତ ବାରମ୍ବାର ଧୋକା ମିଳିଥାଏ ଆପଣଙ୍କୁ, ବେଳେବେଳେ ଦୁଇ ନୌକାରେ ମଧ୍ୟ ଗୋଡ଼ ଦେଇଥାନ୍ତି, ଏହା ଆପଣଙ୍କୁ ମାନିବାକୁ ହିଁ ପଡ଼ିବ। ଆପଣ କାହାକୁ ଧୋକା ଦିଅନ୍ତି ନାହିଁ, କିନ୍ତୁ କେହି ଯଦି ସାର୍, ମ୍ୟାଡ଼ାମ୍, ଆଜ୍ଞା, ଭାଇ, ଭଉଣୀ, ଧନ, ସୁନା, ଗେହ୍ଲା, ଗେହ୍ଲି ଏମିତି କହିଦେଲେ ତୁରନ୍ତ ଆଖି ବୁଝିକି ବିଶ୍ୱାସ କରିଦିଅନ୍ତି ଆପଣ। କେହି ଯଦି ଆସିକିନା ଚାଲ ଲଟେରୀରେ ପଇସା ପକାଇବା କିମ୍ବା ତାସ୍ ଖେଳିବା ଅନାବନା କାମରେ ଟିକିଏ ପଇସା ଲଗାଇଦେବା କହିଲେ ଆପଣ ଟଙ୍କା ପଇସା ପାଇଁ ଦୌଡ଼ନ୍ତି ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗ ଆପଣ ବୁଝନ୍ତିନି ଅନ୍ୟର ଖୁସି ପାଇଁ ଆପଣ ସାଙ୍ଗେ ସାଙ୍ଗେ ପଇସା ଦେଇଦିଅନ୍ତି। ନିଜ ବୁଦ୍ଧି ଦ୍ୱାରା ବହୁତ ଧନ କମାଇଥାନ୍ତି ଆପଣ। ଖରାପ କାମରୁ ଦୂରେଇ ରୁହନ୍ତୁ, ଟିକିଏ ଖୁସିରେ ନଜର ଲାଗିବା କାରଣ ହେଉଛି ଆପଣଙ୍କ ପେଟରେ କିଛି ରହେନି କଥା। ଦୁନିଆରେ ସମସ୍ତେ ଆଗକୁ ବଢ଼ିଥାନ୍ତି, ଆପଣ ଇମୋସନାଲ୍ କଥାରେ କାହିଁକି ପଛରେ ରହିଛନ୍ତି? କାରଣ ମାନ ସମ୍ମାନ ପାଇଁ ଏହା କରୁଛନ୍ତି କି? ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ଆପଣଙ୍କ ମାନ ସମ୍ମାନ ରହୁ ବୋଲି ଆପଣ ଯଦି ଏହା କରୁଛନ୍ତି ତ ଏସବୁ କଲେ ମାନ ସମ୍ମାନ ବଢ଼େ ନାହିଁ,
ଆପଣ କ'ଣ କରିବେ ନା, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଓମ୍ ଆଦିତ୍ୟାୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ, ଆପଣଙ୍କ ପ୍ରତି ଯାହା ବି ବିପଦ ଆସିବ ତାହା ଦୂର ହେବ। ଓମ୍ ସନ୍ ଶନିଶ୍ୱରାୟ ନମଃ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। କୁମ୍ଭ ରାଶି ବାଲେ ଚାଲାକର ସହ ଦିଅନ୍ତୁ, ଏମିତି କାହା ଉପରେ ଆଖି ମୁଜିକି ବିଶ୍ୱାସ କରିଦିଅନ୍ତୁ ନାହିଁ କି ହଁ ମୋ କାମ ବନିବ କହିକି, କିମ୍ବା ସେ ମୋର ସେ ମୋ କାମ ସବୁ କରିଦେବ କହିକିନା ଆଖି ବନ୍ଦ କରିକିନା ଆପଣ ଅଳସମୀ କରିକି କାହା ଉପରେ ଭରସା କରନ୍ତୁ ନାହିଁ। ହାତ ମୁଠା କରିକି ନିଜ ଲକ୍ଷ୍ୟ ପ୍ରାପ୍ତି କରିବାକୁ ଚେଷ୍ଟା କରନ୍ତୁ। କୁମ୍ଭରାଶି ବାଲେ ନିଜ ଲକ୍ଷ୍ୟର ସିଡ଼ି ନିଜେ ବନନ୍ତୁ, ଅନ୍ୟ କାହାର ନୁହେଁ। ନିଜ ଲକ୍ଷ୍ୟକୁ ହାସଲ କରିବାର ନିଜ ସିଡ଼ିଟା ନିଜେ ବନନ୍ତୁ, ଅନ୍ୟ କାହାର ସଫଳତାର ସିଡ଼ି ଆପଣ ବନିଯାଆନ୍ତୁ ନାହିଁ। ଆପଣଙ୍କ ଲାଇଫରେ ଯାହା ବି କଷ୍ଟ ଆସୁଛି ତାହା ଚେଞ୍ଜ କରିହେବ ଯଦି ଆପଣ ଚାହିଁବେ, ଯେଉଁ ପର୍ଯ୍ୟନ୍ତ ଆପଣ ଚାହିଁବେନି ସେ ପର୍ଯ୍ୟନ୍ତ ଚେଞ୍ଜ କରିହେବ ନାହିଁ। ଫ୍ରେଣ୍ଡ ସର୍କିଲ୍ ବନେଇବା ବହୁତ ଭଲ, କିନ୍ତୁ ଆଖି ମୁଜିକି ବିଶ୍ୱାସ କରିବାଟା ଭଲ ନୁହେଁ, ଟିକେ ବୁଝନ୍ତୁ। ଆପଣ ଏମିତି ବି ବହୁତ ଜଲ୍ଦି ବିଶ୍ୱାସ କରିଦିଅନ୍ତି, ଟିକେ ବୁଝନ୍ତୁ ସେ ଆପଣଙ୍କ ସହିତ କ'ଣ ପାଇଁ ଫ୍ରେଣ୍ଡସିପ୍ କରୁଛନ୍ତି ବୋଲି, ସେ କଥାଟା କ'ଣ ସତ କଥାଟା କ'ଣ ଆପଣ ବୁଝନ୍ତୁ, ସେବେ ଯାଇକିନା ଆପଣଙ୍କ ଖୁସିରେ ନଜର ଲାଗିବ ନାହିଁ। କାରଣ ଆପଣଙ୍କ ପେଟରେ କୌଣସି ପ୍ରକାର କଥା ରହେ ନାହିଁ, ଆପଣ ସବୁ କଥା କହିଦିଅନ୍ତି। ଯାହା ହେବାକୁ ଯାଉଥିବ କିମ୍ବା ଯାହା କରିବାକୁ ଯାଉଥିବେ ଆପଣ ସବୁ ଏ ଟୁ ଜେଡ୍ ସବୁ କହିଦିଅନ୍ତି, କିନ୍ତୁ ଆପଣ ନିଜେ ବି ଜାଣିପାରନ୍ତିନି କି ସେ ଆପଣଙ୍କ ପାଇଁ କେତେ ଭଲ କେତେ ଖରାପ ବୋଲି, ଏଥିପାଇଁ ହିଁ ଆପଣଙ୍କ ଖୁସିରେ ନଜର ଲାଗିଥାଏ। ତ କୁମ୍ଭରାଶି ବେଳେ ଆପଣ ଯଦି ସମାଜରେ ମାନ ସମ୍ମାନ ପାଇଁ ଯଦି କରୁଛନ୍ତି, ତ ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳିବ କିପରି ନା, ସୂର୍ଯ୍ୟଙ୍କୁ ଯଦି ଆପଣ ପ୍ରତ୍ୟେକ ଦିନ ଯଦି ଜଳ ଅର୍ପଣ କରିବେ, ଓମ୍ ଆଦିତ୍ୟାୟ ନମଃ ଓମ୍ ଆଦିତ୍ୟାୟ ନମଃ କହି 21 ଥର ସେହି ଜାଗା ଠିଆ ହେଇକି ଯଦି ଜପିବେ, ତ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଚାକିରି ଯଦି ସମସ୍ୟା ହେଉଛି ତ ଚାକିରି ନିଶ୍ଚିତ ଭାବରେ ବନିବ, ଏବଂ ଆପଣଙ୍କ ଘର ପରିବାର ହସଖୁସିର ସହ ରହିବେ। ଏମିତି ବି କୁମ୍ଭରାଶି ବାଲାଙ୍କର ଶନି 7:30 ଚାଲିଛି, ତ ଏହି ସମୟରେ ଯଦି ଆପଣ ଶନିଦେବଙ୍କୁ ଯଦି ମଧ୍ୟ ପୂଜାର୍ଚ୍ଚନା କରିବେ, ତ ଆପଣଙ୍କ ଜୀବନରେ ଯାହା ବି କଷ୍ଟ ହେଉଥିବ ସବୁକିଛି ଦୂର ହେବ। ଏକଦମ ପଜିଟିଭର ସହ ରୁହନ୍ତୁ, ହାତ ମୁଠା କରିକି ଆପଣଙ୍କ ଲକ୍ଷ୍ୟକୁ ହାସଲ କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟ କାହା କଥାରେ ଫସିଯାଆନ୍ତୁ ନାହିଁ। ଭିଡ଼ିଓଟି ଯଦି ଆପଣଙ୍କ ସହ ମ୍ୟାଚ୍ କରିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟି କରିଦିଅନ୍ତୁ। ରହୁଛି ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଲାଇଫରେ ଯାହା ବି କଷ୍ଟ ଆସୁଛି ତାହା ଚେଞ୍ଜ କରିହେବ ଯଦି ଆପଣ ଚାହିଁବେ, ଯେଉଁ ପର୍ଯ୍ୟନ୍ତ ଆପଣ ଚାହିଁବେନି ସେ ପର୍ଯ୍ୟନ୍ତ ଚେଞ୍ଜ କରିହେବ ନାହିଁ। ଫ୍ରେଣ୍ଡ ସର୍କିଲ୍ ବନେଇବା ବହୁତ ଭଲ, କିନ୍ତୁ ଆଖି ମୁଜିକି ବିଶ୍ୱାସ କରିବାଟା ଭଲ ନୁହେଁ, ଟିକେ ବୁଝନ୍ତୁ। ଆପଣ ଏମିତି ବି ବହୁତ ଜଲ୍ଦି ବିଶ୍ୱାସ କରିଦିଅନ୍ତି, ଟିକେ ବୁଝନ୍ତୁ ସେ ଆପଣଙ୍କ ସହିତ କ'ଣ ପାଇଁ ଫ୍ରେଣ୍ଡସିପ୍ କରୁଛନ୍ତି ବୋଲି, ସେ କଥାଟା କ'ଣ ସତ କଥାଟା କ'ଣ ଆପଣ ବୁଝନ୍ତୁ, ସେବେ ଯାଇକିନା ଆପଣଙ୍କ ଖୁସିରେ ନଜର ଲାଗିବ ନାହିଁ। କାରଣ ଆପଣଙ୍କ ପେଟରେ କୌଣସି ପ୍ରକାର କଥା ରହେ ନାହିଁ, ଆପଣ ସବୁ କଥା କହିଦିଅନ୍ତି। ଯାହା ହେବାକୁ ଯାଉଥିବ କିମ୍ବା ଯାହା କରିବାକୁ ଯାଉଥିବେ ଆପଣ ସବୁ ଏ ଟୁ ଜେଡ୍ ସବୁ କହିଦିଅନ୍ତି, କିନ୍ତୁ ଆପଣ ନିଜେ ବି ଜାଣିପାରନ୍ତିନି କି ସେ ଆପଣଙ୍କ ପାଇଁ କେତେ ଭଲ କେତେ ଖରାପ ବୋଲି, ଏଥିପାଇଁ ହିଁ ଆପଣଙ୍କ ଖୁସିରେ ନଜର ଲାଗିଥାଏ। ତ କୁମ୍ଭ ରାଶି ବେଳେ ଆପଣ ଯଦି ସମାଜରେ ମାନ ସମ୍ମାନ ପାଇଁ ଯଦି କରୁଛନ୍ତି, ତ ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳିବ କିପରି ନା, ସୂର୍ଯ୍ୟଙ୍କୁ ଯଦି ଆପଣ ପ୍ରତ୍ୟେକ ଦିନ ଯଦି ଜଳ ଅର୍ପଣ କରିବେ, ଓମ୍ ଆଦିତ୍ୟାୟ ନମଃ ଓମ୍ ଆଦିତ୍ୟାୟ ନମଃ କହି 21 ଥର ସେହି ଜାଗା ଠିଆ ହେଇକି ଯଦି ଜପିବେ, ତ ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଚାକିରି ଯଦି ସମସ୍ୟା ହେଉଛି ତ ଚାକିରି ନିଶ୍ଚିତ ଭାବରେ ବନିବ, ଏବଂ ଆପଣଙ୍କ ଘର ପରିବାର ହସଖୁସିର ସହ ରହିବେ। ଏମିତି ବି କୁମ୍ଭରାଶି ବାଲାଙ୍କର ଶନି 7:30 ଚାଲିଛି, ତ ଏହି ସମୟରେ ଯଦି ଆପଣ ଶନିଦେବଙ୍କୁ ଯଦି ମଧ୍ୟ ପୂଜାର୍ଚ୍ଚନା କରିବେ, ତ ଆପଣଙ୍କ ଜୀବନରେ ଯାହା ବି କଷ୍ଟ ହେଉଥିବ ସବୁକିଛି ଦୂର ହେବ। ଏକଦମ ପଜିଟିଭର ସହ ରୁହନ୍ତୁ, ହାତ ମୁଠା କରିକି ଆପଣଙ୍କ ଲକ୍ଷ୍ୟକୁ ହାସଲ କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟ କାହା କଥାରେ ଫସିଯାଆନ୍ତୁ ନାହିଁ। ଭିଡ଼ିଓଟି ଯଦି ଆପଣଙ୍କ ସହ ମ୍ୟାଚ୍ କରିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟି କରିଦିଅନ୍ତୁ। ରହୁଛି ନମସ୍କାର, ଜୟ ଜଗନ୍ନାଥ।